ପିଲାମାନଙ୍କୁ ଶୁଭ ସକାଳ। ସମସ୍ତେ ଭଲ ଅଛ? ସମସ୍ତେ ଖାଇଛ? ଆଜି ଗୋଟେ ଖେଳ ଖେଳିବା। ରଙ୍ଗ ଚିହ୍ନିବା ହେଲା। ସବୁ ରଙ୍ଗ ଏକାଠି କରିବା। ମୁଁ ଗୋଟେ ଗୋଟେ ରଙ୍ଗ ସମସ୍ତଙ୍କୁ ଦେବି, ସେଇ ରଙ୍ଗ ଏକାଠି କରିବ ହେଲା। ଯାକୁ ଯୋଉ ରଙ୍ଗଟା ଦେବି ହେଲା, ତମେ ଦୁଇ ଜଣ ଏଇ ରଙ୍ଗଟା ହେଲା, ତମ ଦି ଜଣ ଏଇଟା ହେଲା, ତମ ଦି ଜଣ ଏଇ ରଙ୍ଗଟା ଏକାଠି କରିବ। ତମର ଏଇଟା এটা তো সিমান কর আর এটা এটা উঠে নিও ତମେ ତାଙ୍କ ନିଜେ ନିଜେ ନେବେ ହେଲା। ବସ ନିଜେ ନିଜେ ଯେ ଯାର କଲର ନିଅ। ছাড়ো ଏଇଟା ଏଇଟା ନାହିଁ তুই আউটা মু এরা বনো ସେଇଟା ନୁହଁ। দাঁড়া ତମର ତୁ ବି ନେ ସେଇଥିର। ତୁମର ଏଇ କଲର ବାଛି ବାଛି ନିଅ। ତମେ ବି ଏଇ କଲର ବାଛିକି ନିଅ। ଏଇଟା ଏଇ କଲର ପଛା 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 ଏଇଟା ଯେ ପାଖରେ ଅଛି ଯେ ସେଇଟା ଅଛି। କାହାର ଅଲଗା? ତମେ ଦୁଇ ଜଣ ତୁମର ଏକା। ଯେ ଯାର କଲର ଏକାଠି ରଖ ନା, ଏମିତି ସଜେଇକି ରଖନି, ଏକାଠି ରଖ। ଏକାଠି ତା ସହିତ ଏକାଠି ରଖ। ତୁମର ଆଉ କଲର ଅଛି ଆଣ, ଏ ରଖିଦିଅ। ଆଣ ତୁମର ଆଣ ତମର ସରିଲେ ଏକା କଲର ଅଛି। ତମ କଲର ଅଛି ନିଜ। ତମର କଲର ନାହିଁ, ତୁ ଏକା କଣ ଧରିଛୁ? ଅଲଗା କଲର। ତମର ସଇଲା, ଯାର ସଇଲା ଚୁପ କରି ବସ ହେଲା। ଯାର କଲର ସଇଲା ବସ। ଯାହାର ସଇଲା ଚୁପ କରି ବସ ହେଲା। ଯାହାର ସଇଲା ଚୁପ କରି ବସ। ପଛେଇକି ବସ। ପଛାଅ। ସମସ୍ତଙ୍କ ସଇଲା? ଏକାଠି କେତେ କରିଛ ଦେଖିବା ଦିଅ। ପଛାଅ ପଛାଅ ପଛାଅ। ପଛେଇକି ବସ। ଏକାଠି ରଖ। ସମସ୍ତେ ଏକା କଲର ରଖିଛ? ହଉ ଠିକ ଅଛି। ତାଙ୍କ ଏକା କଲର ରଖିଛ। ତମର ଏକା ଅଛି ସବୁ? ତମର ପଛା ପଛା ଦେଖା। ତାଙ୍କର ବି ସବୁ ଏକା ଅଛି। ପଛା ପଛା ଦେଖା ତୁମର। ସମସ୍ତେ ଏକା କଲର ରଖିପାରିଲ? ପଛା ଦେଖା। ତମର ଆଣ ଗୋଟେ ଏପଟେ ଆଣ। ତମେ ପଛାଅ ଟିକେ। ଆଉ ସମସ୍ତେ ଏକା କଲର କରିଛ? ଏକା କଲର କରିପାରିଛ? ସମସ୍ତଙ୍କ ପାଇଁ ହେଇଯାଉ ଗୋଟେ ତାଳି।